ମର୍ଯ୍ୟାଦା ଭୁଲିଲେ ରାହୁଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ରାହୁଲ ଗାନ୍ଧୀଙ୍କ ଅଶୋଭନୀୟ ଶବ୍ଦ। ଲଦାଖ ସୀମାରୁ ସୈନ୍ୟ ହଟେଇବା ନେଇ ଭାରତ ଚୀନ ମଧ୍ୟରେ ହୋଇଥିବା ରାଜିନାମା ପ୍ରସଙ୍ଗରେ ମୋଦିଙ୍କୁ କାୱାର୍ କହିଲେ ରାହୁଲ। 1962ରେ କଂଗ୍ରେସ ସରକାର ହିଁ ଚୀନ ଆଗରେ ମୁଣ୍ଡ ନୁଆଇ ଦେଶ ପାଇଁ ଆଣିଥିଲା ଅପମାନ। ନିଜ ଦଳର ଇତିହାସ ଭୁଲି ଏବେ ମୋଦିଙ୍କ ସଫଳ ନୀତିକୁ ରାହୁଲ କରୁଛନ୍ତି ସମାଲୋଚନା। ମୋଦି ସରକାରଙ୍କ ଦୃଢ଼ ନିଷ୍ପତ୍ତି, ସଫଳ କୂଟନୀତି ଏବଂ ଭାରତୀୟ ବୀର ଯବାନଙ୍କ ସାହସିକତା ଆଗରେ ଶେଷରେ ଚୀନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି। ରାଜିନାମା ଅନୁସାରେ ଫେବୃଆରୀ 10 ତାରିଖରୁ ସୀମାରୁ ଉଭୟ ଦେଶ ନିଜର ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ଏହା ସରକାରଙ୍କ ଏକ ସଫଳତା ହୋଇଥିବା ବେଳେ ଏହାକୁ କିନ୍ତୁ ହଜମ କରିପାରୁନି କଂଗ୍ରେସ। ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗରେ ମୋଦିଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋଦି ଦେଶର ଯବାନଙ୍କ ବଳିଦାନ ପ୍ରତି ଧୋକାବାଜି କରିଛନ୍ତି। ମୋଦି ହେଉଛନ୍ତି କାୱାର୍ ବା ଭୀରୁ, ଯିଏ ଚୀନର ସାମ୍ନା ନ କରିପାରି ଭାରତୀୟ ଅଞ୍ଚଳକୁ ଚୀନକୁ ଟେକି ଦେଇଛନ୍ତି ବୋଲି କହିଛନ୍ତି ରାହୁଲ। Now the prime minister has given back the land. Status quo ante is irrelevant. Kailash has been given back and nothing has happened on the key area which China wants, Deppsang Plains. This is absolute 100% cowardice. This is nothing else. The prime minister is a coward who cannot stand up to the Chinese. That's the fact. And he is spitting on the sacrifice of our army. That's what he's doing. He's betraying the sacrifice of our army. ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏପରି ଅଶାଳୀନ ମନ୍ତବ୍ୟ ପାଇଁ ଏବେ ସମାଲୋଚନାର ଶିକାର ହେବାରେ ଲାଗିଛନ୍ତି ରାହୁଲ। ନିଜ ଦଳ ଆଉ ସରକାରର ଇତିହାସ ନ ଜାଣି ଏବେ ରାହୁଲ ପିଲାଲିଆମି ଦେଖାଉଛନ୍ତି। 1962ରେ ରାହୁଲଙ୍କ ଅଣଜେଜେ ନେହେରୁ ସରକାର ସମୟରେ ହିଁ ଦେଶ ପାଇଁ ଲଜ୍ଜା ଆଣିଥିଲା କଂଗ୍ରେସ। ସେତେବେଳେ କଂଗ୍ରେସ ସରକାରର ଦୁର୍ବଳ ପ୍ରତିରକ୍ଷା ନୀତି ଯୋଗୁଁ ଭାରତର ଅନେକ ଅଞ୍ଚଳ ଚୀନ ଅଧିକାର କରିନେଇଥିଲା, ଯାହା ମୋଦିଙ୍କ ସମୟରେ ସମ୍ଭବ ହୋଇନାହିଁ। ଏବେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଉଭୟ ଦେଶର ସୈନ୍ୟ ନିଜ ନିଜ ସୀମା ଭିତରେ ଥିବା ଅଞ୍ଚଳକୁ ଫେରିଯାଉଛନ୍ତି। ତେଣୁ ଭାରତର ଭୂମିକୁ ଚୀନ ହାତକୁ ମୋଦି ଟେକିଦେଇ ବିରୁତା ଆଚରଣ କରିଛନ୍ତି ବୋଲି ରାହୁଲ ଯାହା କହୁଛନ୍ତି ତାହା ତାଙ୍କର ଅଜ୍ଞତା ବୋଲି ଧରାପଡ଼ିଛି। ଆଜ ପୁରା ଦେଶ ଜାଣତା କି ଦେଶ ମେ କାୟରତା କିସ୍ନେ କି ଥି, ଅଗର ଉସ କାୟରତା କୋ ଗଦ୍ଦାରୀ ମାନା ଯାଏ ତୋ ଶାୟଦ ସନ 62 ମେ ଜିସ ସମୟ 38,000 square kilometers ଚାଇନା ନେ ଆଜ ଅକ୍ସାଇ ଚୀନ କେ ରୂପ ମେ କବ୍ଜା କର ଲିଆ ହେ, ଆଜ ତକ ଉସ ପେ କଂଗ୍ରେସ ପାର୍ଟି ନେ କୋଇ ସବାଲ ନହିଁ ଉଠାୟା। ରାହୁଲ ଗାନ୍ଧୀ ନେ ଆଜ ତକ ନହିଁ ପୁଛା କି ଉସ ସମୟ କେ ଜବାହରଲାଲ ନେହେରୁ ନେ ଜବ ଚାଇନା ନେ ପୁରା କବ୍ଜା କର ଲିଆ ଥା ଔର ଜବ ଚାଇନା 38,000 square kilometers କେ ବାଦ ବି ଜମି ରହି ଉସ ସମୟ ବି ଇଣ୍ଡିଆନ ଏକ୍ସପ୍ରେସ ମେ ସନ 62 ମେ ଉନ୍ହେ ଚାଇନା ଟ୍ରୁପ୍ସ କା ୱେଲକମ୍ କିଆ ହେ ତୋ ଗଦ୍ଦାର ତୋ ମୁଁ ସମଝତା ହୁଁ ଦେଶ କି ଜନତା ଇସ୍ ବାତ କୋ ସମଝ ଯାଏଗି ଔର କାୟର କୌନ ହେ ଔର ଆଜ ଇସ୍ ଗଲୱନ ଘାଟି ମେ ଜୋ ଶହାଦତ ଦିଆ ଶାୟଦ ଉନ୍ହେ ଉସ ସମଝୌତେ କୋ ଦେଖା ନହିଁ। କଲ ସାଫ ରାଜ୍ୟସଭା ମେ ରାଜନାଥ ସିଂ ଜୀ ନେ କହା କି ଫିଙ୍ଗର 8 ପେ ୱାପସ ହୋ ଜାଏଗେ, ଫିଙ୍ଗର 3 ପେ ହମ ୱାପସ ଆଏଗେ, ଇସ୍କେ ବୀଚ ମେ ନା ଚାଇନିଜ ଟ୍ରୁପ୍ ପେଟ୍ରୋଲିଂ କରେଗି ନା ଭାରତ କି ପେଟ୍ରୋଲିଂ କରେଗି, ଓ ଏକ ତରହ ସେ ନୋ ମାଇନ୍ସ ଲ୍ୟାଣ୍ଡ ରହେଗା ତୋ ଏକ ଇଞ୍ଚ ଜମିନ ହମନେ ନହିଁ ଦିଆ। ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ଏମିତି ନେତା ଯିଏ ନିଜ ଦଳ ସମ୍ଭାଳି ପାରୁନାହାନ୍ତି, ମାତ୍ର ଦେଶ ସମ୍ଭାଳିବା ଉପରେ ପ୍ରଶ୍ନ କରିବା ସହିତ ବିଶ୍ୱ ବ୍ୟାପାରରେ ମୁଣ୍ଡ ଖେଳେଇ ଅପଦସ୍ଥ ହେଉଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନୁହେଁ, ଅନେକ ସମୟରେ ଭାରତର ସେନାବାହିନୀ ଏବଂ ସେନା ମୁଖ୍ୟଙ୍କ ବାବଦରେ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ସହିତ ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରମାଣ ମାଗୁଛନ୍ତି ରାହୁଲ ଏବଂ ଅନ୍ୟ କଂଗ୍ରେସ ନେତା। ଅନୁଚିତ ଶବ୍ଦୋଁ କା ପ୍ରୟୋଗ କରନେ କେ ଆଦି ହୋ ଗଏ ହେ ରାହୁଲ ଗାନ୍ଧୀ ଜୀ, ଖାସ ତୌର ସେ ବ୍ୟକ୍ତିଗତ ଟିପ୍ପଣିଆ ମାନନୀୟ ପ୍ରଧାନମନ୍ତ୍ରୀ ଜୀ କେ ଖିଲାଫ। ଇହିଁ କୋ ଦେଖତେ ହୁଏ କଂଗ୍ରେସ କେ ଅଲଗ ନେତା ଭି ଅଲଗ ଅଲଗ ଶବ୍ଦୋଁ କା ପ୍ରୟୋଗ କରତେ ହେ ଔର କୋଇ ସେନା ଚିଫ କୋ ସଡକ ଛାପ ଗୁଣ୍ଡା କହତା ହେ। ଅନେକ ଉନମେ ସେ ନେତା ସେନା ହୋ ବାୟୁ ସେନା ହୋ ସବୁତ ମାଗତେ ହେ, ଉନ ପର ବିଶ୍ୱାସ ନହିଁ ରଖତେ। और जो नेता अपनी पार्टी में आंतरिक युद्ध को नहीं थाम सका, 23 नेताओं ने तो कह दिया हमें बख्श दीजिए इस नेतृत्व से, वो आज जो है विश्व के विषय पे और देश चलाने की रणनीति पे ज्ञान बांटना चाहते हैं। जनता के सामने सब कुछ है। चीन बा अन्य कौन से देश
ଭାରତର ଇଞ୍ଚେ ଜାଗା ବି ନେଇପାରିବନି ବୋଲି ଦୃଢ଼ ଭାବରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର ମୋଦିଙ୍କ ସଫଳ ବୈଦେଶିକ ତଥା ପ୍ରତିରକ୍ଷା ନୀତି ପ୍ରତି ଅସହିଂସୁ ହୋଇ ରାହୁଲ ଏପରି ଶବ୍ଦ ପ୍ରୟୋଗ କରିବା ତାଙ୍କ ଅଜ୍ଞତାର ପରିଚୟ। ନିଜ ଦଳର ଇତିହାସ ଭୁଲିଥିବାରୁ ଏବେ ଏଥିପାଇଁ ନିନ୍ଦିତ ହେବାକୁ ପଡୁଛି ରାହୁଲଙ୍କୁ। मैं इसको कठोर शब्द में निंदा करता हूँ। भारतवर्ष के पीएम नरेंद्र मोदी शेर है, शेर लोग उनको शेर बोल के जानते हैं। ऐसा व्यक्तित्व, ऐसा प्रधानमंत्री, इतना निडर ऊर्जावान प्रधानमंत्री को ये शब्द प्रयोग जो राहुल गांधी किया है, इसके लिए मैं निंदा करता हूँ, ये ठीक नहीं है। ऐसा है कि अब पार्लियामेंट के अंदर रक्षा मंत्री जी ने बहुत स्पष्ट तरीके से, बहुत साफ तरीके से देश की सुरक्षा के बारे में कहा, जिसको सबने स्वीकार किया। अब इसका तो कोई इलाज है नहीं कि आप अगर कहीं और से सुपारी लेकर के देश को बदनाम करने के षड्यंत्र साजिशों में लगे हुए हैं, सुरक्षा बलों के मनोबल को तोड़ने के षड्यंत्र साजिशों के नाकाम कोशिशें कर रहे हैं, तो उसका तो कोई इलाज नहीं है। ब्यूरो रिपोर्ट, अर्गस न्यूज़।